ପକ୍ଷୀପୁର ନାମରେ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଟିକି ଚଢ଼େଇ ତାର ଛୁଆ ସହ ରହୁଥିଲା। ସେ ତାର ଛୁଆକୁ ନେଇ ନଈକୂଳକୁ ପାଣି ପିଇବାକୁ ଯାଏ। ହେଲେ ତାଙ୍କ ବସାଠାରୁ ଅଳ୍ପ କିଛି ଦୂରରେ ଗୋଟିଏ କାଉର ପରିବାର ରହୁଥିଲା। କାଉ ପରିବାରରେ କେହି ମଧ୍ୟ ଛୁଆ ପିଲା ନଥିଲେ, ତେଣୁ କାଉର ସ୍ତ୍ରୀ ବହୁତ ମନ ଦୁଃଖରେ ରହୁଥିଲା। ଟିକି ଚଢ଼େଇ ତାର ଛୁଆକୁ ନେଇ ନଈକୂଳରେ ପାଣି ପିଇବାକୁ ଯିବାବେଳେ କାଉର ସ୍ତ୍ରୀ ଏସବୁ ଦେଖୁଥିଲା। କାଉର ସ୍ତ୍ରୀକୁ ଏକଥା ଜମା ବି ଭଲ ଲାଗୁନଥିଲା। ୟାର ତ ଏକୁଟିଆ ଗୋଟେ ଛୁଆ ଅଛି, ପ୍ରତିଦିନ ମୋ ଆଗରେ ୟା ଛୁଆକୁ ଦେଖେଇ ହୋଇ ନେଇ ଯାଉଛି, ୟା କଥା ମୋତେ ବୁଝିବାକୁ ପଡ଼ିବ। କାଉର ସ୍ତ୍ରୀ ଥିଲା ବହୁତ ଦୁଷ୍ଟ, ସେ ଜଙ୍ଗଲରେ ତାକୁ କେହି ମଧ୍ୟ ଭଲ ପାଉନଥିଲେ। କାଉର ସ୍ତ୍ରୀ ବସାକୁ ଉଡ଼ି ଆସିଲା। ଆଏ ଶୁଣୁଛ, ଆମର ଛୁଆ ପିଲା ନାହାନ୍ତି ବୋଲି ସେ ଟିକି ଚଢ଼େଇ ମୋତେ ବହୁତ କଥା କହିଲା, ମୁଁ ଯାଉଛି, ମୋ ଜୀବନ ହାରିଦେବି। କ'ଣ କହିଲା ଭାଗ୍ୟବାନ, ସେ ଟିକି ଚଢ଼େଇ ତୁମକୁ ବହୁତ କଥା କହିଛି, ତୁମକୁ ଚିଡ଼େଇଛି, ତାର ଗୋଟେ ଛୁଆ ଅଛି ତ ସେଥିପାଇଁ ତାର ବହୁତ ଗର୍ବ ହୋଇଥିବ। ତୁମେ ସତ କଥା କହୁଛ କାଳୁ, ତୁମେ ସେ ଚଢ଼େଇକୁ ଉଚିତ ଶିକ୍ଷା ଦେବ, ତାର ଯେଉଁ ଛୁଆ ଅଛି ତୁମେ କ'ଣ ତାକୁ ବି ମାରିଦେବ? ହଁ, ମୁଁ ତାକୁ ବି ମାରିଦେବି। ନାଇଁ ନାଇଁ, ସେ ଛୁଆଟା ତାକୁ କାହିଁକି ମାରିବ, ଖାଲି ତା ମାଆକୁ ହିଁ ମାର, ସେ ତ ପିଲାଟା, ସେ କ'ଣ ଏ ବିଷୟରେ କିଛି ଜାଣିଛି? ତାପରେ ବି ତା ମା ମରିଗଲେ ସେ ତ ଖାଦ୍ୟ ଅଭାବରୁ ନିଜେ ମନକୁ ମନ ହିଁ ମରିଯିବ। ତୁମର ଯିଏ ଅପମାନ କରିଛି ସେ ମୋର ବି ଅପମାନ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, ମା ପିଲା ଦୁହିଁଙ୍କୁ ମାରିଦେବି। ଭାଗ୍ୟବାନ, ତୁମେ ଏଇଠି ବସିଥାଅ, ମୁଁ ଯାଉଛି। ଏହାପରେ କାଳୁ କାଉ ଟିକି ଚଢ଼େଇ ପାଖକୁ ଉଡ଼ି ଚାଲିଲା। ଆରେ କାଳୁ, ତୁ ଇଆଡ଼େ କୁଆଡ଼େ? ତୋ ପାଖରେ ଟିକେ କାମ ଅଛି, ସେଥିପାଇଁ ଆସିଛି। କ'ଣ କାମ ଅଛି କାଳୁ? ଆରେ, ମୁଁ ତୋତେ ଗୋଟେ ଜିନିଷ ଦେଖେଇବାର ଥିଲା, ତୁ ମୋ ସହ ଆସ, ଏଇ ପାଖକୁ ଟିକେ ଯିବା, ଏକୁ ହିଁ ମାରିବି, ୟା ଛୁଆକୁ ମାରିଲେ ମୋତେ ପାପ ଲାଗିବ। ଆରେ ଚଢ଼େଇ, ତୁ ଏକା ଆସ, ଆମେ ଏଇ ସଙ୍ଗେ ସଙ୍ଗେ ଯିବା ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବା। ହଉ ଠିକ୍ ଅଛି, ଏବେ ଚାଲ। କାଉ ଟିକି ଚଢ଼େଇକୁ ନେଇ ଗୋଟିଏ ଗୁମ୍ଫା ଭିତରକୁ ଗଲା। କାଳୁ, ଏ ଗୁମ୍ଫାରେ ତ କିଛି ନାହିଁ, ମୋତେ କ'ଣ ଦେଖେଇବାକୁ ଆଣିଥିଲୁ? ତତେ ତ ଆଜି ମୁଁ ଭଲ ଜିନିଷଟିଏ ଦେଖେଇବି, ଯାହା ଚଢ଼େଇମାନେ ତାଙ୍କ ଜୀବନରେ ଥରୁଟି ହିଁ ଦେଖିଥାନ୍ତି। ଆରେ କେଉଁ ଜିନିଷ, ତୁ ମୋତେ ବୁଝେଇ କହ, ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କିଛି ବୁଝିପାରୁନି। କାଉ ଟିକେ ହସିଦେଲା। ତୁ ଆଜି ମରିବୁ। କ'ଣ ଇଆଡ଼ୁ ସିଆଡ଼ୁ କଥା କହୁଛୁ, ତୁ ଥା, ମୁଁ ଯାଉଛି, ମୋ ଛୁଆ ସିଆଡ଼େ ଅପେକ୍ଷା କରିଥିବ। ତୁ କ'ଣ ଭାବିଛୁ, ତୁ ଏଠୁ ଖସିଯିବୁ? ତୁ ମୋ ସ୍ତ୍ରୀକୁ କେତେ ଅପମାନ ଦେଇଛୁ, ତା ବଦଳରେ ଆଜି ତୋର ମୃତ୍ୟୁ ନିଶ୍ଚିତ। ମୁଁ ତ ତୋ ସ୍ତ୍ରୀକୁ କେବେ ଅପମାନ କରିନି, କି ମୁଁ ତ ତାକୁ ଏବେ ମାସେ ହେଲାଣି ଦେଖିବାକୁ ମଧ୍ୟ ପାଉନି, ଆଉ ତାକୁ ଅପମାନ କେତେବେଳେ ଦେଲି? ତୋର ସେ ମିଛ ଅଭିନୟ ତୋ ପାଖରେ ରଖ। ଦେଖେ କାଳୁ, ତୁ ଭୁଲ ବୁଝିଛୁ, ମୋ ଛୁଆ ସିଆଡ଼େ ଅପେକ୍ଷା କରିଛି, ତେଣୁ ତୁ ମୋତେ ଛାଡ଼ି ଦେ। ମୁଁ ଭଲ ଭାବେ ଜାଣିଛି ତୁ ବହୁତ ଗର୍ବୀ, ଆମର ଛୁଆ ନାହିଁ ବୋଲି ତୁ ମୋ ସ୍ତ୍ରୀକୁ ଯାହା ବୋଲି ତାହା କହିବୁ, ଏଇ ନେ। କାଉ ଏମିତି କହି ଟିକି ଚଢ଼େଇକୁ ସେଇଠାରେ ମାରିଦେଲା ଏବଂ ସେଠୁ ଘରକୁ ଚାଲି ଆସିଲା। ସଞ୍ଜ ହେବାରୁ ଛୁଆ ଚଢ଼େଇଟି ତା ମାଆକୁ ବହୁତ ଖୋଜିଲା। ପରଦିନ ସକାଳୁ ଛୁଆ ଚଢ଼େଇଟି ଜଙ୍ଗଲରେ ଦାନା ଖୋଜିବାକୁ ଗଲା। ଛୁଆ ଚଢ଼େଇଟି ଜଙ୍ଗଲରେ ଦାନା ଖାଉଥାଏ, ହଠାତ୍ ସେହି ସମୟରେ ଗୋଟିଏ ଚିଲ ଆସିଲା ଏବଂ ଛୁଆ ଚଢ଼େଇକୁ ମାରିଦେଲା। ଏମିତି ଟିକି ଚଢ଼େଇର ପରିବାର ଶେଷ ହୋଇଗଲେ। କାଉର ସ୍ତ୍ରୀ ବହୁତ ଖୁସି ଥାଏ। କିଛି ଦିନ ପରେ ଅମାବାସ୍ୟା ରାତି ହେଲା। ସେହି ରାତିରେ ଟିକି ଚଢ଼େଇ ଗୋଟିଏ ଭୂତ ହୋଇଗଲା। ଛାଡ଼ିବିନି, ତୁମ କାଉକୁ ମୁଁ ଛାଡ଼ିବିନି, ତୁମେ ମୋତେ ମାରିଦେଲ, ମୁଁ କ'ଣ ଭୁଲ କରିଥିଲି ତୁମର? ଏମିତି କହି ଟିକି ଚଢ଼େଇର ଆତ୍ମା ଜଙ୍ଗଲ ଭିତରକୁ ଆସିଲା। କାଉ ତା ସ୍ତ୍ରୀ ସହ ଘରେ ବିଶ୍ରାମ କରୁଥାଏ। ଟିକି ଚଢ଼େଇର ଆତ୍ମା କାଉର ସ୍ତ୍ରୀକୁ ବହୁତ ମାରିଲା। କାଉ ସ୍ତ୍ରୀର ନିଦ ଭାଙ୍ଗିଲା। କାଳୁ କାଳୁ, ତୁମେ ମୋତେ କାହିଁକି ମାରୁଛ? ମୁଁ ତୁମକୁ କେତେବେଳେ ମାରିଲି? ମୁଁ ତ ଏଠି ବିଶ୍ରାମ କରୁଛି, ତୁମେ କ'ଣ ଭାଙ୍ଗ ଖାଇଦେଇଛ ନା କ'ଣ? ଆରେ, ଇଏ ତ ମୋତେ ଏବେ ମାରିଲେ, ମୋତେ ପୁଣି କହୁଛନ୍ତି ମୁଁ ମାରିନି, ମୁଁ ପୁଣି ଭାଙ୍ଗ ଖାଇଦେଇଛି। ହଉ, ଏହାପରେ କାଉର ସ୍ତ୍ରୀ ପୁଣି ଶୋଇବା ଆରମ୍ଭ କଲା। ଟିକି ଚଢ଼େଇର ଆତ୍ମା କାଉକୁ ପିଟିବାରେ ଲାଗିଲା। ଓହୋ ଭାଗ୍ୟବାନ, ତୁମେ ମୋତେ କାହିଁକି ମାରୁଛ? ଏବେ ତ ରାତି ହୋଇଛି, ତୁମର ଅସୁବିଧା କ'ଣ ହେଉଛି? ମୁଁ କାହିଁକି ତୁମକୁ ମାରିବି, ମୁଁ ତ ଏପଟେ ଶୋଇଛି, ତୁମେ ବୋଧେ ଭାଙ୍ଗ ଖାଇଛ, ଆଉ ମୋତେ କହୁଛ ମୁଁ ଭାଙ୍ଗ ଖାଇଛି ବୋଲି।
टिकी चढ़ेर आत्मा बहुत हसिला। शेषे से दुई काऊ उपरकू टेकिनेला तल को फोपाड़ीदेला। दुई काऊ एवं बहुत भयभीत हो गले। भाग्यवान आम सह ये कौन होमें कौन मनक मन उपरक उठी तले कचाड़ी हो पड़ुचे। मत लगुच को भूत बदे आसी आम को एमती करुची। किए किए आम को एमती करुच सामना को आस। टिकी चढ़ेर आत्मा ताकू देखादेला। काऊ एवं काऊर स्त्री टिकी चढ़ेर आत्मा को देखी बहुत डरी गले। किए किए तुम्हें आम को कहीं हईराण कर। टिकी चढ़ई तू मत से दिन बिना दोष से गुंफा भितर मारिदेलु। मोर किसी भूल नथिला। देख मत क्षमा कर दियो। मु दुष्ट स्त्री बोलरे जाई तुमको हत्या कली। मु तुमको बुझेई थिली हेले तुमे मो कथा बुझिलनी। तमे सत्यता न जानी बिना दोष रे मते मारी देलो। मु तुमको केबे भी क्षमा करबिनी। देख टिकी चढ़ई हमको क्षमा कर दे। सब भूल मोर कालुर किसी दोष नाई। मुताकु मिछरे तो नारे भड़के ही तते मारी देली। तुमे जानिनो तुमे केते बड़ भूल करी देछो। तुमे मते मारिलो हेले मो छुआ एकुडिया खाद्य संग्रह करबे को जिबा बेले ताकु भी गोटे चिल्लो खाई देला। मो वंश आउ आगो को बढ़ी परिबो नाही। कालु तू सत्यता जानिबा पई केबे भी चेष्टा करलुनी। तो स्त्री बोलरे जाई तू मते मारी देलु। तुमे दुईटा बंचिबा अपेक्षा मरि जिबा भलो। टिकी चढ़ेर आत्मा दुई काऊ को कांथर एपट सपटे पिटी मारिदेला। सांग मैंने केबे कहार कथार जाई अनेक दंड देव ना। प्रथम तुम्हें तार परीक्षा नियो। आउ हाँ जदि यह भिडटी तुमको पसंद आसी वीडियो को लाइक करूँ एवं आग को एमती वीडियो देखने आम चैनल को सब्सक्राइब करूँ।